ମନ୍ଦିରରୁ ଶୁକୁଡ଼ି ଆସୁଛି ତାଙ୍କୁ ମୁଁ ପ୍ରପୋଜ କରିବା କ'ଣ ଗୋଟେ ଭଲ ଆଇଡିଆ ଗୋଟେ ଦଉନୁ ତାକୁ ଇମ୍ପ୍ରେସ କରିବା ପାଇଁ। ଆବେ ସାଙ୍ଗ ମୋ ପାଖରେ ଗୋଟେ ଆଇଡିଆ ଅଛି। ଆମେ ଧୀରେ କବେ ମୋର ବି ଦୁଇଟା କାନ ଅଛି ମତେ ବି ଶୁଭୁଛି। ଆବେ ସାଙ୍ଗ ଝିଅ ପିଲାମାନେ ଗୀତ ଶୁଣିବାକୁ ବହୁତ ଭଲ ପାଆନ୍ତି ତ ତୁ କ'ଣ କରେ ଗୋଟେ ସିଙ୍ଗରକୁ ନେଇଯା। ଆରେ ସିଙ୍ଗର ଏବେ କୋଉଠୁ ଖୋଜିବି? ଆରେ ମୁଁ ନମ୍ବର ଦେବି ନା ମୋ ପାଖରେ ନମ୍ବର ଅଛି। ନମ୍ବରଟା ଦଉନୁ। ଆବେ ଦଉଛି। କିଛି ସମୟ ପରେ ଲେଟ୍ ହେଲାଣି ସେ ସିଙ୍ଗରଟା କୁଆଡେ ଗଲା ଯାଇ ଆସିଲାନି। ଆଜ୍ଞା ମତେ ଫୋନ କରିଥିଲ ଆବେ ଶଳା ମୁଁ ସିଙ୍ଗରଟାକୁ କଲ୍ କରିଥିଲି ଏଇଟା କ'ଣ ନାଟ ମାଷ୍ଟର ଭଳିଆ ଦେଖାଯାଉଛି କୁଆଡୁ ଉଠି ପଳେଇ ଆସିଲା ସେଇଟା। ହଉ ଆସିଲାଣି ତ ଚାଲ ମନ୍ଦିର ପଛଆଡେ ଯିବା ବୁଲିକି ଆସିବା। অঙ্গনবাড়ি দিদি আলালালা অঙ্গনবাড়ি দিদি এ অঙ্গনবাড়ি দিদি তমে কহিব যদি মু বেকার অছি আজি কামরে লাগি ଯିବି দিল নেই দিল দব কি জনরাইজর জায়গা কিনেছি তারা রাইজর ঘর ଦେବି ତମେ ସତରେ ମୋ ପାଇଁ ଜାଗା କିଣିଛ? কই ছড়ি চালি গলু মতে